ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ମୁଁ ଆଜି ମାଛ ଉପରେ ନୂଆ ରେସିପି ନେଇକି ଆସିଛି, ଯାହା ହେଲା ପୋହଳା ମାଛ ମସଲା ଫ୍ରାଏ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମାଛକୁ ଭଲ ଭାବରେ ଧୋଇ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। କଢ଼େଇରେ ଆମେ ଅଳ୍ପ ତେଲ ଦେବା, କାହିଁକି ନା ଆମେ ପୁଣି ମସଲାରେ କଞ୍ଚା ସୋରିଷ ତେଲ ଗୋଳେଇବା, କାହିଁକି ନା ମାଛକୁ ଆମେ ହାଫ୍ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି। ଲୋ ମିଡିୟମ ଫ୍ଲେମ୍ରେ ଆମେ ମାଛକୁ ଭାଜିବା। ମାଛକୁ ଆମେ ଦି ସାଇଡରୁ ଭଲ ଭାବରେ ଭାଜିବା। ମସଲା ପାଇଁ ମୁଁ 1 ଚାମଚ ସୋରିଷ, 1 ଚାମଚ ଜିରା, ଫାଳେ ପିଆଜ, 5-6 ପାଖୁଡ଼ା ରସୁଣ ଓ ଶୁଖିଲା ଲଙ୍କା ନେଇଛି। ମାଛଟା ଟିକେ ଖଟା ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ବଡ଼ ଟମାଟୋ ନେଇଛି ଆଉ ତାକୁ ଛୋଟ ଛୋଟ କାଟି ମୁଁ ଟିକେ ହାତରେ ଚାପି ଦେଇଛି। ଆମେ ଏବେ ମାଛରେ ରଖିଥିବା ମସଲା ଓ ଟମାଟୋକୁ ଗୋଳେଇ ଦବା। ମାଛରେ ଆମେ ଲୁଣ ହଳଦୀ ଦେଇଥିଲେ। ଏବେ ଆମେ ମସଲାରେ ହଳଦୀ, ଲୁଣ, କଞ୍ଚା ସୋରିଷ ତେଲ ଦେଇ ଗୋଳେଇବା। ଅଧିକ ଟିକେ ରାଗ ପାଇଁ ମୁଁ କଞ୍ଚା ଲଙ୍କା କାଟିକିରି ପକେଇଛି। କଡ଼େଇରେ ଆମେ ତେଲ ଦବାନି, ଗୋଳେଇ ରଖିଥିବା ମାଛକୁ ପକେଇଦବା, ପାଣି ଆମେ ଜମା ଦବାନି। ଗ୍ୟାସର ଫ୍ଲେମ୍କୁ ଆମେ 1 ମିନିଟ୍ ପାଇଁ ହାଇ କରିଦବା, ପୁଣି ଲୋ କରିଦବା। ମାଛଟାକୁ ଆପଣ ବାରମ୍ବାର ଓଲଟେଇବେନି, କାରଣ ଭାଙ୍ଗିଯାଏ ମାଛ ଓଲଟେଇଲେ। ଆମେ ଯେତେବେଳେ ଦେଖିବା ମାଛର ମସଲା ସବୁ ଡ୍ରାଏ ହେଇଗଲାଣି, ଆମେ ମାଛକୁ ଓଲଟେଇ ଦବା। ଓଲଟିଲା ପରେ 10 ମିନିଟ୍ ଆମେ ତାକୁ ଲୋ ଫ୍ଲେମ୍ରେ ବସେଇଦବା। ଏବେ ଆମର ରେଡି ହେଇଗଲା ପୋହଳା ମାଛ ମସଲା ଫ୍ରାଏ। ଆମେ ବଡ଼ ମାଛରେ ମଧ୍ୟ ଏହାକୁ ଟ୍ରାଏ କରିପାରିବା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ